କୃଷକ ବନ୍ଧୁ ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବାକୁ ଯାଉଛି ପଣସ କଠା ଆଳୁ ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ ମୁଁ ଏଠି 250 ଗ୍ରାମ ପଣସ କଠା ନେଇଛି ଆଉ ଆଳୁ 250 ଗ୍ରାମ ନେଇଛି। ଏଠି ବିନା ପିଆଜ ରସୁଣ ହେଉଛି ସେଥିପାଇଁ ମୁଁ ଆଳୁ ଅଧିକ ଟିକିଏ ମାତ୍ରାରେ ବଢ଼େଇଛି। ଦେଖନ୍ତୁ ତା ପାଇଁ ମୁଁ ମସଲା ଗୁଣ୍ଡ ସବୁ ନେଇଯାଉଛି। କ'ଣ ସବୁ ଏଠି ପ୍ରଥମେ ଦେଖନ୍ତୁ ମୁଁ ଏଠି କାଜୁ ପୋସ୍ତ ଆଉ ମଗଜ ସବୁ ଗୋଟେ 2 ସ୍ପୁନ୍ ଲେଖା ନେଇଛି। ଆଉ ଏଠି ଅଦାକୁ ଖଣ୍ଡ କରିକି ଗୋଟା ରଖିଛି। ମୁଁ ପ୍ରଥମେ ଏଠି ପାଣିରେ ଲଙ୍କା କିଛି ବତୁରେଇ ଦେଇଥିଲି 2ଟା। ମୁଁ ୟାକୁ ଏଇସବୁ ମସଲାକୁ ମୁଁ ବତୁରେଇ ଦେଉ ନେଉଛି ପ୍ରଥମେ। ତା ପାଇଁ ଏଠି ମୁଁ ନେଇଛି ଜିରା, ଆଉ ଏଠି ନେଇଛି ମୁଁ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଆଉ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଏଠି ମୁଁ ନେଇଛି କରି ପାଉଡ଼ର, ଆଉ ଏଠି ନେଇଛି ଶୁଖିଲା ଲଙ୍କା ଗୁଣ୍ଡ, ଆଉ ଏଠି ରିଫାଇନ୍ ତେଲ, ଟମାଟୋ, ଆଉ ମୁଁ ଏଠି ନେଇଛି ଗରମ ମସଲା, ଏଠି ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମୁଁ ଏଠି ଷ୍ଟୋଭ୍କୁ ଅନ୍ କରି ନେଉଛି। କରେଇକୁ ଭଲ ଭାବରେ ଗରମ କରିବାକୁ ଦେବେ। ଏଠି କରେଇ ଦେଖନ୍ତୁ ଆମର ଗରମ ହୋଇଗଲାଣି। ମୁଁ ଏଠି 4 ସ୍ପୁନ୍ ଧରି ତେଲକୁ ନେଇଯାଉଛି ଆଳୁ ଫ୍ରାଏ କରିବା ପାଇଁ। ତେଲକୁ କିଛି ସମୟ ଗରମ ହେବା ପାଇଁ ଦେବେ। ଗରମ ହେଲେ ହିଁ ଆଳୁକୁ ପକେଇ ନେବେ। ଦେଖନ୍ତୁ ଏଠି ତେଲ ଗରମ ହୋଇଗଲାଣି, ମୁଁ ଆଳୁକୁ ପକେଇ ନେଉଛି। ଆଳୁକୁ ଟିକେ ମିଶେଇ ନେବା, ତା ଦେହରେ କିଛି ଲୁଣ ମୁଁ ପକେଇ ନେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ଆଳୁ ହେବା ପାଇଁ ଶୀଘ୍ର ହେବା ପାଇଁ ମୁଁ ଏଠି ଟିକେ ଲୁଣ ନେଉଛି। ଭଲ ଭାବରେ ଗୋଳେଇ ନେବା, ଏଠି 2 ମିନିଟ୍ ପାଇଁ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ ଟିକେ ହେଇଆସିଲାଣି ଆଳୁ ଆମର, ଆଉ କିଛି ସମୟ ତାକୁ ବସେଇ ଦେବା। ଦେଖନ୍ତୁ ଏଠି ଆଳୁ ହେଇଆସିଲାଣି, ମୁଁ ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ ମୁଁ ସେଇ ତେଲରେ ଏସବୁ ଗୁଡ଼ାକ ପକେଇ ନେଉଛି। ପଣସକୁ ଭଲ ଭାବରେ ଏମିତି ଗୋଳେଇ ନେଇ ଲୁଣ ଏଠି ସ୍ୱାଦ ଅନୁସାରେ ପକେଇ ନେବେ। ହଳଦୀ ଗୁଣ୍ଡ 1 ଚାମଚ, ଆଉ 1 କପ୍ ପାଣି ନେଇନେବେ। ଗୋଳେଇ ନେବ, ହେବା ପାଇଁ 3 ମିନିଟ୍ ଧରି ଏବେ ଏମିତି ଘୋଡ଼େଇ ନେବେ। ଦେଖନ୍ତୁ ଏଠି 3 ମିନିଟ୍ ହୋଇଗଲାଣି। ସ୍ଲୋରେ ହିଁ ଗ୍ୟାସ୍ ସ୍ଲୋରେ ହିଁ ମୁଁ ଏଠି ବସେଇଥିଲି, ହୋଇଗଲାଣି, ମୁଁ ବାହାର କରି ନେଉଛି। ଦେଖନ୍ତୁ ଏବେ ଯେଉଁ ମସଲାକୁ ଭେଜେଇକି ରଖିଥିଲି ୟାକୁ ମୁଁ ଗ୍ରାଇଣ୍ଡିଂ ସବୁ କରି ନେଉଛି, ଏହାର ଗୋଟେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ ଏଠି ପେଷ୍ଟ ରେଡ଼ି ହୋଇଗଲା। ଦେଖନ୍ତୁ ଏଠି ମୁଁ କଷିବା ପାଇଁ ତେଲ ନେଉଛି। ତେଜପତ୍ର 2ଟା ଦେଉଛି, ଗୋଟେ ଶୁଖିଲା ଲଙ୍କା, ଜିରାକୁ ଯେଉଁ ରଖିଥିଲି 1 ଚାମଚ ଧରି ପକେଇ ନେଉଛି।
ଯେଉଁ ମସଲା ରଖିଥିଲି ମୁଁ ଏବେ ପକେଇବି। କିଛି ହେଇଗଲା ପରେ ତାପରେ ଟମାଟୋକୁ ଯେଉଁ କାଟିକି ରଖିଥିଲି ଟମାଟୋକୁ ପକେଇଲି। ଦେଖନ୍ତୁ ମୁଁ ଏଠି ଟମାଟୋ ଦେଇଦେଉଛି। ଦେଖନ୍ତୁ ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଭଲ ଭାବରେ କଷି ନେବେ। ଏଠି ହାଫ୍ ସ୍ପୁନ୍ ଲୁଣ ପକେଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇ ନେବେ। ଏଠି ଭଲ ଭାବରେ ଏମିତି ଗୋଳଉଥିବେ କାହିଁକି ନା ଲାଗିଯିବ ମଗଜ ଆଉ ଯେଉଁ ପକେଇଛି ପୋସ୍ତ ଲାଗିଯିବା ପାଇଁ ଟିକେ ଗୋଳଉ ନଥିବେ ଯେମିତି ନ ଲାଗିବା ପାଇଁ, ନହେଲେ ମସଲା ସବୁ ପଡ଼ିଯିବ। ଏଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଆଉ କରି ପାଉଡ଼ର ଗୋଟେ ସ୍ପୁନ୍ ନେଇଦେଉଛି। ଗୋଳେଇ ନେବ ଭଲ ଭାବରେ। ଦେଖନ୍ତୁ ଏଠି ମସଲା କେତେ ସୁନ୍ଦର କଲର୍ ଦେଖାଗଲାଣି, ଏପଟେ ହେଇଆସିଲାଣି। ବହୁତ ହିଁ ଶୀଘ୍ର ହୋଇଥାଏ, ବହୁତ ଟାଇମ୍ ବି ନିଏନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମସଲା। ମୁଁ ଏଠି ଟମାଟୋକୁ ମାନେ ତାକୁ ଗୋଟା ଗୋଟା ରହିଛି, ମୁଁ ତାକୁ ମାନେ ଟେଷ୍ଟ କରିନି। ଏମିତି ହୋଇଗଲା ପରେ ତାକୁ ମେଲ୍ଟ କରିନେବେ। ଆଉ କିଛି ସମୟ ଗଲେ ତାକୁ ମେଲ୍ଟ କରିବି। କେତେ ସୁନ୍ଦର କଲର୍ଫୁଲ୍ ଦେଖାଯାଉଛି। ଏବେ ମୋର ମସଲା ହୋଇଆସିଲାଣି। ମୁଁ ଏବେ ସବୁ ଆଳୁ ଆଉ ପଣସ କଠାକୁ ପକେଇ ନେଉଛି। ପଣସ କଠା ଆଳୁ ପକେଇକି ଭଲ ଭାବରେ ଟିକେ କଷି ନେବା ଅଳ୍ପ ସମୟ ପାଇଁ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଠି ହେଇଆସିଲାଣି। ମୁଁ ଏବେ ପାଣି ଟିକେ ଟିକେ କରି ପକେଇ ନେଉଛି କାହିଁକିନା ମୁଁ ଏଠି ଥଣ୍ଡା ପାଣି ଦେଉନି, ଗରମ ପାଣି ହିଁ ଦେଉଛି। ଉଷୁମ ପାଣି ରଖିଥିବେ କରିକି ଆଗରୁ, ପ୍ରଥମରୁ ଆଗ ଉଷୁମ ପାଣି କରି ରଖିଦେଇଥିଲି। ଏଠି ପାଣି ଦେଇଦେବେ କାରଣ ଥଣ୍ଡା ପାଣି ଦେଲେ ତରକାରୀଟା ଭଲ ଲାଗିନଥାଏ। ଦେଖନ୍ତୁ ଆପଣ ଯଦି ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି ଅଳ୍ପ ପାଣି ଦେବେ। ମୁଁ ଏତିକି ଏତିକି ପାଣି ନେଇଛି, ଭଲ ଭାବରେ ଫୁଟିବା ପାଇଁ ଦେବେ। ଦେଖନ୍ତୁ ହେଇଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଥଣ୍ଡା ହେଲା ପରେ ଗରମ ମସଲା ପକେଇ ନେବା। ଦେଖନ୍ତୁ ଏଠି ମୁଁ ଗରମ ମସଲା ପକେଇ ନେଉଛି। ଦେଖନ୍ତୁ ଆମର ଏଠି ପଣସ ଆଳୁ ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ସସ୍ କରି ନେଉଛି। ଦେଖନ୍ତୁ ଏଠି ଆମର ପ୍ରସ୍ତୁତ ହେଇଗଲା ପଣସ କଠା ଆଳୁ ତରକାରୀ। ଏମିତି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ କିଛି ବି କ୍ଷତିକାରକ ନୁହଁ। ଆପଣଙ୍କୁ ନିଶ୍ଚୟ ଟ୍ରାଏ କରି ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର।